ସମବାୟ ସମିତିରେ ପଡ଼ିଲା ତାଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଯୋଗାଣ ବିଭାଗ ଅଧୀନରେ ଥିବା ଖାଳିଆ ମେଣ୍ଟ ସେବା ସମବାୟ ସମିତିରେ ଧାନ କିଣାରେ ଅନିୟମିତତା ଦେଖାଦେଇଛି। ଏହାକୁ ପ୍ରତିବାଦ କରି ଚାଷୀମାନେ ସମବାୟ ସମିତିରେ ତାଲା ପକାଇ ଦେଇଥିଲେ। ସୂଚନାଯୋଗ୍ୟ ଉକ୍ତ ସମବାୟ ସମିତି ଅଧୀନରେ କେତେକ ଚାଷୀ ଟୋକନ ପାଇ ଦୁଇ ଦୁଇ ଥର ଧାନ ବିକ୍ରି କରିସାରିଥିବା ବେଳେ ଅନ୍ୟ କେତେକ ଚାଷୀ ଆଦୌ ଟୋକନ ପାଇନାହାନ୍ତି। ପ୍ରଥମ ପର୍ଯ୍ୟାୟରେ ଧାନ କିଣା ଶେଷ ହେବାକୁ ବସିଥିବା ବେଳେ ଟୋକନ ପାଇନଥିବା ଚାଷୀ ଦ୍ୱନ୍ଦ୍ୱରେ ପଡ଼ି ଆନ୍ଦୋଳନାତ୍ମକ ପନ୍ଥା ଆପଣେଇଛନ୍ତି। କେନ୍ଦୁଝର ହାଟଡିହିରୁ ନୀଳମଣି ବାରିକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।